ଜଙ୍ଗଲ ଜମି ପଟ୍ଟା ବଣ୍ଟନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ଷଣ୍ଢମୂଳ ରିଭିନ୍ୟୁ ସର୍କଲର ଖୁଣ୍ଟିଆ ତୋଟା ଗ୍ରାମଠାରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପଟ୍ଟା ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଜନମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ବେଗୁନିଆପଡ଼ା ବ୍ଲକ ସମାଜ ମଙ୍ଗଳ ଅଧିକାରିଣୀ ସୁମିତ୍ରା ସାହୁ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା, ଜିଲ୍ଲା ପରିଷଦ ପ୍ରତିନିଧି ଜୟରାମ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରା, ଆର୍ଆଇ ପ୍ରଦୀପ କୁମାର ଦାସ ଯୋଗଦେଇ ସହଯୋଗ କରିଥିଲେ। ଜଙ୍ଗଲ ଜମିରେ ଦୀର୍ଘଦିନ ହେଲା ବସବାସ କରୁଥିବା ଆଦିବାସୀ ଲୋକଙ୍କୁ ଏହି ପଟ୍ଟା ବଣ୍ଟନ କରାଯାଇଥିଲା, ଯାହାଫଳରେ କି ସେମାନେ ବାସିନ୍ଦାର ଏକ ମାନ୍ୟତା ପାଇପାରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।